हेलो हाय नमस्कार ମୁଁ ଆପଣଙ୍କ ଅତି ପ୍ରିୟ ମିଷ୍ଟର ଶଙ୍କର ସ୍ୱାଗତ ଜଣାଉଛି ଆପଣଙ୍କ ଚ୍ୟାନେଲ ଆଜ୍ଞା ମିଷ୍ଟର ଶଙ୍କରକୁ। ତ କିଛି ଦିନ ହେଲାଣି ଗୋଟେ ବିଷୟବସ୍ତୁକୁ ନେଇକି ଆଜ୍ଞା ଭାରି ଭରକମ ସେ ବହୁତ ଜୋରରେ ଆଜ୍ଞା ଚର୍ଚ୍ଚା ଚାଲିଛି ବୁଝିଲେ। ଗୋଟେ ମୁଭିଟା ବହୁତ ବର୍ଷ ପୂର୍ବରୁ ଆସିଥିଲା ହେଲେ ଏବେ ସେ ମୁଭିର ସିକ୍ୱେଲଟାକୁ ନେଇକି ଆଜ୍ଞା ଭାରି ଭରକମ ସେ ଚର୍ଚ୍ଚା ବୁଝିଲେ। ଆପଣମାନେ ଠିକ ଶୁଣିଛନ୍ତି, ଗୋଟେ ମୁଭି ବହୁତ ବର୍ଷ ପୂର୍ବରୁ ଆସିଥିଲା ଯାହାର ଟାଇଟେଲ ଅଛି ଅଭିମନ୍ୟୁ ବୁଝିଲେ। ଅଭିମନ୍ୟୁ ଗୋଟେ ଏମିତି ସବଜେକ୍ଟ ଉପରେ ଆଧାରିତ ଅଛି ଯୋଉ ସବଜେକ୍ଟଟା ମାନେ ଗୋଟେ ମିଡିଲ କ୍ଲାସରୁ ଗୋଟେ ପିଲା ବାହାରୁଛି। ସେ ମିଡିଲ କ୍ଲାସର ପିଲାଟା ପଇସା ପତ୍ରକୁ ନେଇକି ବୁଝିଲେ ନା କେମିତି ଗୋଟେ ଖରାପ ରାସ୍ତାକୁ ଯାଉଛି, ପୁଣି ସେଇ ଖରାପ ରାସ୍ତାରେ ମାନେ ତାହା ସେ ଗତିକ୍ରମ କରୁ କରୁ ପୁଣି ତାକୁ ଆଉ ଥରେ ଭଲ ନ ଲାଗିଥିବାରୁ ସେ ରାସ୍ତାକୁ ସେ ଛାଡିକି ଆସିବାକୁ ଚାହୁଁଥିଲେ ମଧ୍ୟ ସେ ଆସିପାରୁନାହିଁ। ଆଉ ପୁଣି ସେ ମାନେ ଏମିତି ଗୋଟେ ଇନସିଡେଣ୍ଟ ହେଇଯାଏ ଯୋଉ ଇନସିଡେଣ୍ଟଟାକୁ ନେଇକି ମୁଭିଟା ଆଜ୍ଞା ଭାରି ବର୍ତ୍ତମାନ ସେ ପୁରା ଇଣ୍ଟରେଷ୍ଟିଂ ଆଉ ଏଣ୍ଟରଟେନମେଣ୍ଟ 100% ହେଇଯାଏ, ଯାହାକୁ ଦେଖିକି ବି ଲୋକମାନେ ଆଚମ୍ବିତ ଆଉ ଲୋକମାନଙ୍କୁ ଭାରି ବର୍ତ୍ତମାନ ସେ ଆଜ୍ଞା ପସନ୍ଦ ଲାଗିଲା ସେ ମୁଭିଟା ବୁଝିଲେ ନା। ସେ ମୁଭିଟା ଆଜି ରିଲିଜ ହେଇନାହିଁ, ବହୁତ ବର୍ଷ ପୂର୍ବରୁ ଆଜ୍ଞା ରିଲିଜ ହେଇଛି। ହେଲେ ତାର ଏବେ ସିକ୍ୱେଲ ପାଇଁ ଲୋକମାନେ ପୁରା ଉତ୍ତେଜନା ହେଇସାରିଲେଣି ବୁଝିଲା। ଅଫିସିଆଲ ଭାବରେ ଅନୁଭବ ଭାଇ ଗୋଟେ ଷ୍ଟେଜ ଶୋରେ ମଧ୍ୟ କହିଦେଲେ କି ଆମର ଯୋଉ ଅଭିମନ୍ୟୁ 2 ବୁଝିଲେ ନା ଆସିବା ନିହାତି ଭାବରେ ଦରକାର। ତ ନିହାତି ଭାବରେ ଅନୁଭବ ଭାଇଙ୍କର ଯୋଉ ମୁଭି ଲିଷ୍ଟ ଅଛି ସେଇ ମୁଭି ଲିଷ୍ଟରେ ଆମର ଅଭିମନ୍ୟୁ 2 ଅଭିମନ୍ୟୁର ସିକ୍ୱେଲ ମଧ୍ୟ ଲିଷ୍ଟରେ ଲେଖା ଯାଇ ସାରିବଣି। କାହିଁକି ନା ଅଭିମନ୍ୟୁଟା ଅନୁଭବ ଭାଇ ନିଜେ କହିସାରିଲେଣି ଯେ ନିହାତି ଭାବରେ ଆସିବା ଦରକାର ବୁଝିଲେ। ତ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଯେ ଅଭିମନ୍ୟୁ କଣ ଆସିଲେ ଠିକ ହବ। ଅଭିମନ୍ୟୁ କଣ ବକ୍ସ ଅଫିସରେ ବହୁ ବୁଟୁ ମୁଭିର ବକ୍ସ ଅଫିସକୁ କଲେକ୍ସନକୁ ବିଟ୍ କରିପାରିବ? କଣ ଅଭିମନ୍ୟୁ ଗୋଟେ ଇତିହାସ ରଚିପାରିବ? କଣ ଅଭିମନ୍ୟୁ ଆସିଲେ ସାରା ଓଡିଶାର ଦର୍ଶକ ମାନେ ପୁରା ମତୁଆଲା ହେଇପାରିବେ ଅନୁଭବ ଭାଇଙ୍କର ସେଇ ଆକ୍ଟିଂ ଦ୍ୱାରା? ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇଟା ବି କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଆପଣମାନେ ଅଭିମନ୍ୟୁ ମୁଭିକୁ କେତେ ଥର ଦେଖିଲେ ଆଉ ଆପଣଙ୍କୁ କେମିତି ଲାଗିଲା ଅଭିମନ୍ୟୁ ମୁଭିଟା, ପ୍ଲିଜ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ବୁଝିଲେ ନା। ଅଭିମନ୍ୟୁ ମୁଭିଟା ଗୋଟେ ଏମିତିକା ମୁଭି ଥିଲା, ଅନୁଭବ ଭାଇଙ୍କର ଅରା ଏଇ ଲେବୁଲ ନେଇକି ଆଜ୍ଞା ଏଇ ଲେବୁଲରେ ପହଞ୍ଚି ସାରିଥିଲା ବୁଝିଲେ ନା। ମାନେ ଗୋଟେ ଅଲଗା ଲେବୁଲରେ ସେ ଧାକଡ଼ ମରେଇଥିଲା, ଗୋଟେ ଅଲଗା ଲେବୁଲରେ ଆଜ୍ଞା ସିନାରିଓ କ୍ରିଏଟ କରିଥିଲା। ବହୁତ ବର୍ଷ ପୂର୍ବରୁ ଏହାର ମାନେ ଯୋଉ ସିକ୍ୱେଲଟା ଅଛି ସେଟା ଆସିଯିବା କଥା, ହେଲେ ଅନୁଭବ ଭାଇ ଆଉ ସେଇ ଅଭିମନ୍ୟୁ 2 ର ଯୋଉ ପ୍ରଡକ୍ସନ ହାଉସ ନମିତା ଅଗ୍ରୱାଲଙ୍କ ହଜବେଣ୍ଡ ବୁଝିଲେ ନା, ତାଙ୍କ ପ୍ରଡକ୍ସନ ହାଉସରେ ଆଜ୍ଞା ଏ ମୁଭିଟା ହେଇଥିଲା। ତ ନିହାତି ଭାବରେ ଅନୁଭବ ଭାଇ ଆଉ ତାଙ୍କର ସେ ନମିତା ଅଗ୍ରୱାଲଙ୍କର ହଜବେଣ୍ଡ ତାଙ୍କ ସାଙ୍ଗରେ ଗୋଟେ କିଛି ତିକ୍ତତା ହେଇଥିଲା, ଗୋଟେ କନଫ୍ଲିକ୍ଟ ହେଇଥିଲା, ଯାହାକୁ ନେଇକି ଅନୁଭବ ଭାଇ ମଧ୍ୟ ବହୁତ ବର୍ଷ ଧରିକି ଆଉ ତାଙ୍କ ସାଙ୍ଗରେ ଫିଲ୍ମ କରିନା ମାନେ ନଥିଲେ ବୁଝିଲେ ନା। ଏଇ କେଇଟା ଦିନ ହବ ଅନୁଭବ ଭାଇଙ୍କର ମ୍ୟାରେଜ ହେଇକି ଗୋଟେ ଫଟୋଟା ପୋଷ୍ଟ କରିଥିଲେ ଅନୁଭବ ଭାଇ ବୁଝିଲେ। ଅନୁଭବ ଭାଇଙ୍କର ଧର୍ମପତ୍ନୀ ଅନୁଭବ ଭାଇ ଅଛନ୍ତି ଆଉ ନମିତା ଅଗ୍ରୱାଲ ଆଉ ତାଙ୍କର ଯୋଉ ହଜବେଣ୍ଡ ସେମାନେ ଗୋଟେ ଜାଗାରେ ବସିକି ଗୋଟେ ଫଟୋଟା ଆଜ୍ଞା ଛାଡିଥିଲେ। ତ ସେଇ ସେବେଠୁ ଭାରି ବର୍ତ୍ତମାନ ସେ ଉତ୍ତେଜନା ସୃଷ୍ଟି ହଉଛି ଅଭିମନ୍ୟୁ ମୁଭିର ସିକ୍ୱେଲକୁ ନେଇକି ଆଜ୍ଞା ବୁଝିଲେ ନା। ଅଭିମନ୍ୟୁ 2 କୁ ନେଇକି ଭାରି ବର୍ତ୍ତମାନ ସେ ମାନେ ଉତ୍ତେଜନା ସୃଷ୍ଟି ହେଇଛି। ଆଉ ଇଣ୍ଟରନେଟ ସୋସିଆଲ ମିଡିଆରେ ଭାରି ବର୍ତ୍ତମାନ ସେ ଗୋଟେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ଏଇ ଅଭିମନ୍ୟୁ 2 ଟା କେବେ ଆସିବ କେବେ ନାହିଁ, ଆସିବା ନିହାତି ଭାବରେ ଦରକାର, ନିହାତି ଭାବରେ ଆସିବା ଦରକାର। ଲୋକମାନେ ଭାରି ବର୍ତ୍ତମାନ ସେ ଏକ୍ସାଇଟମେଣ୍ଟ ହେଇସାରିଲେଣି ଏଇ ମୁଭି ପ୍ରତି। ତ ନିହାତି ଭାବରେ ଆମର ଯୋଉ ଅଡିଏନ୍ସ ମାନଙ୍କର ଯୋଉ ରିଆକ୍ସନ ଅଛି ବୁଝିଲେ ନା, ଅଡିଏନ୍ସ ମାନଙ୍କର ଯୋଉ କ୍ୱେଶ୍ଚନ ଅଛି ସେଇ ଜିନିଷଟାକୁ ମେକର୍ସ ମାନେ ଆଜ୍ଞା ଜାଣି ସାରିଲେଣି। ଅଡିଏନ୍ସ ମାନଙ୍କର ରିଆକ୍ସନ ପ୍ଲସ ଅଡିଏନ୍ସ ମାନଙ୍କର ମାନେ ଯୋଉ କ୍ୱେଶ୍ଚନ ଅଛି ସେ କ୍ୱେଶ୍ଚନର ନିହାତି ଭାବରେ ଆନ୍ସର ମଧ୍ୟ ଦଉଛନ୍ତି କିଛି କିଛିଟା ଟାଇମରେ। ନମିତା ଅଗ୍ରୱାଲଙ୍କର ହଜବେଣ୍ଡ କହିଛନ୍ତି ଯେ ଅଭିମନ୍ୟୁ 2 ର ସ୍କ୍ରିପ୍ଟଟା ଅଲରେଡି ରେଡି ହେଇସାରିଛି, ଆଉ କିଛିଟା କାମ ଅଛି ଯୋଉ କାମଟାକୁ ନେଇକି ସେମାନେ ମାନେ କି କୁହାଯିବ 100% କରିନାହାନ୍ତି ବୁଝିଲେ ନା। ସେଇ କାମଟା ହେଇସାରିଲା ପରେ ଯାଇକି ମୁଭିଟା 100% ଦେଇକି ପୁରା ଫ୍ଲୋରକୁ ଯିବ, ସୁଟ୍ ହବ। ନିହାତି ଭାବରେ ଆମର ଯୋଉ ପ୍ରଡକ୍ସନ ହାଉସ ଅଛି ଅଭିମନ୍ୟୁ ମୁଭିର ସେ ପ୍ରଡକ୍ସନ ହାଉସ ତ 100% ରାଜି ଅଛନ୍ତି, ପ୍ଲସ ଅନୁଭବ ଭାଇ ମଧ୍ୟ ରାଜି ଅଛନ୍ତି। ଆଉ ନିହାତି ଭାବରେ ଏଇ ମୁଭିଟା ମାନେ କି କୁହାଯିବ ଆସିବ, ନିହାତି ଭାବରେ ଧାକଡ଼ ମଚେଇବ। ଅନୁଭବ ଭାଇଙ୍କର ଗୋଟେ ମୁଭି ଲିଷ୍ଟରେ ଯୋଉ ଏବେ 6ଟା ମୁଭି ଅଛି ନା, ଅଭିମନ୍ୟୁ ମୁଭିଟା ଗଣି ଦିଅନ୍ତୁ 7ଟା ହେଇଯିବ ବୁଝିଲେ ନା। ଆଉ ଏଇ ଅଭିମନ୍ୟୁ ମୁଭିଟା ବେଶୀ ଦିନ ଲାଗିବ ନାହିଁ ବୁଝିଲେ, କାହିଁକି ନା ସ୍କ୍ରିପ୍ଟ ଅଲରେଡି ରେଡି ହେଇ ସାରିଛି। ଆଉ କେଇଟା ଦିନ ମଧ୍ୟରେ ହିଁ ମୁଭିଟା ସୁଟିଂ ହବ ତାପରେ ଆସିବ ବୁଝିଲେ। ଏଟା ତ 2026 ଚାଲିଲା, ମାନେ ଚାଲିବ କି ମାସେ 2 ମାସ ପରେ, ତାପରେ 2026 ରୁ 27 ନହେଲେ 27 ରୁ 28 ଭିତରେ ଡେଫିନେଟଲି ଭାବରେ ଅଭିମନ୍ୟୁ 2 ନିହାତି ଭାବରେ ଆପଣ ମାନେ ଦେଖିବା ପାଇଁ ପାଇଯିବେ। କାହିଁକି ନା ଅଭିମନ୍ୟୁ ମୁଭିର ଆଜ୍ଞା ଡେଫିନେଟଲି ଭାବରେ ପୋଟେନସିଆଲ ଅଛି। ଲୋକମାନଙ୍କ ଭିତରେ ଆଗ୍ରହ, ଲୋକମାନଙ୍କ ଭିତରେ ଉତ୍ତେଜନା, ଆଉ ଲୋକମାନଙ୍କ ଭିତରେ ଯୋଉ ଗହଳିଟା ଦେଖାଯାଉଛି ସେଇଟାକୁ ମେକର୍ସ ମାନେ କେବେ ବି ମାନେ କି କୁହାଯିବ ମାନେ ମିସୟୁଜ କରିବେ ନାହିଁ ବୁଝିଲେ ନା, ସେଟା କେବେ ବି ଅଣଦେଖା କରିବେ ନାହିଁ। ତ ମେକର୍ସ ମାନେ ବି ଜାଣି ସାରିଲେଣି ଯେ ଅଭିମନ୍ୟୁ ମୁଭିକୁ ନେଇକି
दर्शक मान भितर कौ भाया उत्तेजना हो बुझे ना कौ भाया उत्तेजना सृष्टि होची विषय वस्तु को नहीं अभिमन्यु मूवी को लेकिन आज्ञा मेकर्स मैंने ऑलरेडी नोटिस कर सारे आउ बेसी किसी डेरू नहीं हुए आउ कईटा ऑफिशियल भाव में कामटा किसी बाकी थिला सेटा ऑलरेडी रेडी सारू आ अनुभव भाईकर तो माने ऑफिशियल भाव में स्टेटमेंट भी आसी सारा गोटे स्टेज शो रे मध्य कहीदेले से अभिमन्यु मूवीटा जो तार पार्ट 2 आसवा कथा निहत भाव में अभिमन्यु 2 आसवा दरकार तेबे हेले घोघा मचिबो तेबे हेले बॉक्स ऑफिस रे तबाही हबो तेबे हेले माने कि कहजो सोना भी आसो बॉक्स ऑफिस रे बुझले ना निहत भाव में अभिमन्यु मूवीटा आज्ञा 30 रु 35 कोटी की 40 कोटी डेफिनेटली भाव में बॉक्स ऑफिस रे कलेक्शन करिवो काहे कि ना मूवीर हाइप अछि बुझले ना ता सहित जो मूवीर टाइटल अभिमन्यु से अभिमन्यु रे माने अच्छी जिंस बुझला ना जो जिनसटा को लोक माने अट्रैक्टिव हे साथि से जिनसटा को से माने देखि कि से जिनसटा को से माने फील करके आज्ञा सेई टाइम रे अनुभव बैंक संगे थिले काका आई मीन मिहिर दास लेजेंड कलाकार ओडिया इंडस्ट्री रो हेले एबे जदी अभिमन्यु हबो तो सही काका जगह रे किए माने रहिले सेई जगहटा आज्ञा परिपूर्ण होला देखा जिवो प्लीज कमेंट माध्यम रे जानि देतु काकांग भली खाप खाइला वाला गोटे एक्टर दरकार जो एक्टर 100 रु 1000% जेंती माने कनेक्शन हे जोथबो काकार रोल आ माने अदर जे भी रहिबो हबे तांकर बुझले तो निहति ओबरे आपनकर पर्सनल ओपिनियन टा जणाई देबे कमेंट माध्यम रे तो वीडियो केमते प्लीज कमेंट माध्यम रे जणाई देतु चैनल को जो माने भी सब्सक्राइब करनते प्लीज चैनल को सब्सक्राइब कर देकी पाकर तो नोटिफिकेशन बेल को ऑन क्लिक करके वीडियो पूरा लाइक करो तो वीडियो को पूरा शेयर करतु टोकाटो बुढ़ा जाए देखिबा दरकार जानबो दरकार सुनबो दरकार ऑफिशियल भाव में मेकर्स माने अनाउंस कर देले और अनुभव भाई भी गोटे स्टेज शो माध्यम गोटे अनाउंस कर देले जे अभिमन्यु पार्ट 2 आसवा दरकार बुझले माने केते एक्साइटमेंट अभिमन्यु 2 मूवी को देखिबा पे प्लीज कमेंट माध्यम जानि देबे वीडियो केमते लागला प्लीज कमेंट माध्यम जानि दो चैनल को सब्सक्राइब करने प्लीज चैनल को सब्सक्राइब कर देखि वीडियो को अब लाइक करो तो वीडियो को शेयर करो तो लगे बाय बाय जय जगन्नाथ।